ଏବେ ଭାଇମାନେ ଫାଇନାଲି ଖିଚିଙ୍ଗରେ ପହଞ୍ଚି ଗଲେ। ଦେଖ ଖିଚିଙ୍ଗ ଭାଇମାନେ, ଖିଚିଙ୍ଗ ଏଇଟା ପଛଆଡ଼େ ଭାଇ ଦେଖିପାରୁଛ ଆପଣମାନେ। ଏବେ ଆମମାନେ ଖିଚିଙ୍ଗରେ ପହଞ୍ଚି ଯାଇଛେ। ଖିଚିଙ୍ଗରେ ଟିକେ ବୁଲାବୁଲି କରିବା, ଆପଣଙ୍କୁ ଜଣାଇବା ସବୁ କେମିତି। ମୁଁ ଥରେ ଛୁଆବେଳେ ଆସିଥିଲି। ଆଉ ଏପଟେ ତ ଦୋକାନ ଦେଖିପାରୁଥିବେ ଆପଣମାନେ। ସେମାନେ ଯଦି ଆପଣଙ୍କର ଏଇଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଥିବ, ବ୍ୟାଙ୍କ ଅଫ୍ ଶାଖା ଏଠି ଆମ ଭିତରେ ବି ଅଛି। ଆପଣ ପଇସା ନ ଆଣିଥିଲେ ବି ଏଠି ଉଠେଇକି ଖର୍ଚ୍ଚ କରିପାରିବେ। ଏଠି ବହୁତ ବଢ଼ିଆ ବଢ଼ିଆ ଦୋକାନ ଅଛି, ଆପଣ ଦେଖିପାରୁଥିବେ। ଏ ଦେଖନ୍ତୁ ବେବିମାନଙ୍କ ପାଇଁ। ଆଉ ଏପଟେ ବି ଦୋକାନ ଅଛି ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ପଛଆଡ଼େ ଏଇଠିକୁ ଯିବା, ଭିତରକୁ ଯିବା। ଭାଇମାନେ ଫଟୋ ଭିଡ଼ିଓ ତ ମନା, ଆପଣମାନେ ଦେଖିଦିଅନ୍ତୁ ଏଇଠି ଖିଚିଙ୍ଗ ମନ୍ଦିର କେତେ ଗୁଡ଼ା ସିନା ଦେଖିଦିଅନ୍ତୁ, ଦେଖିପାରୁଥିବେ। ଭିତରକୁ ତ ଯିବା ମୋବାଇଲ ମନା। ବାହାର ଦୃଶ୍ୟ ଆପଣ ଦେଖନ୍ତୁ। ଭାଇମାନେ ଆମେ ସବୁ ଉଠେଇଲେ, ହାତରେ ଘୁରି ସାରିଲେ। ବାବା ଭାରି ଭାଇମାନେ, ବହୁତ ଭାରି ପଥରଟା ଦେଖିପାରୁଥିବେ ଆପଣମାନେ। ପୁରା ଝାଡନାଳ ହେଇଯାଇଛେ। ଦେଖ ଏ ସବୁ ଆମେ ଉଠେଇଛେ, ସବୁ ପୁରା ଝାଡନାଳ ହେଇଯାଇଛେ ଦେଖିପାରୁଥିବେ ଆପଣମାନେ। ଏଠି ଭାଇମାନେ ଦେଖନ୍ତୁ ଆହୁରି ଲୋକ ଉଠଉଛନ୍ତି। ଦେଖ ଏ ସାଇଡ଼ରେ ଲୋକମାନେ ବସିଛନ୍ତି, ଦେଖିପାରୁଥିବେ। କଡ଼ରୁ କେତେ ବଡ଼ ମନ୍ଦିର ଚୁଡ଼ି ଦେଖିପାରୁଥିବେ ଆପଣମାନେ। ଏପଟେ ଦେଖନ୍ତୁ ଶିବ ଠାକୁର ମୂର୍ତ୍ତି ବସିଛି, ଦେଖିପାରୁଥିବେ ଆପଣମାନେ। ଏପଟେ ତ ଜାଲ କେଟୁଛନ୍ତି, କିପଟେ ରାସ୍ତା ଆଗ ପଟେ ରାସ୍ତା ଅଛି, ସେପଟେ ଯାଇଥିଲେ ହେଇଥାନ୍ତା। ଆଉ ଗାଡ଼ି ବାହାରିକି ଯିବ, ଏବେ ପଳେଇବା କହୁଛ। ଆଉ ଏପଟେ ଦେଖିଦିଅନ୍ତୁ ଟିକେ ପଛଟା, ଦେଖିପାରୁଥିବେ ଆପଣମାନେ। ବହୁତ ଉଞ୍ଚା ଭାଇମାନେ, ଖିଚିଙ୍ଗରେ ଏଇଟା ଭାଇ ମନ୍ଦିରଟା ବହୁତ ଉଞ୍ଚା। ଏପଟେ ଆଗରୁ ପାର୍କଟା ଥିଲା, ଏବେ ତ ବନ୍ଦ କରିଦିଆଯାଇଛି। ଆଉ ଗାଡ଼ି ଉଠେଇ ତ ମନା କରାହେଇଛି। ହେଲେ ପଛଆଡ଼େ ଉଠେଇ ଦେଇଛି ଭାଇମାନେ, କିଛି ମାଇଣ୍ଡକୁ ନେବେନି। ଏବେ ଭାଇମାନେ ଆମେ ତାହେଲେ ପଳେଇବା, ଘରକୁ ପଳେଇବା। ଆଉ ବେଶୀ ସମୟ ନାହିଁ, ରାତି ସନ୍ଧ୍ୟା ହେଇଯିବ। ଆଉ ବହୁତ ବାଟ ରହିଲା ଯେ, ବାରିପଦାରୁ ଆସିଛୁ ଆମେମାନେ। ପଳେଇବା, ରାତି ସନ୍ଧ୍ୟା ହେଇଯିବ।